22 ଜୁନ ବୁଧବାର, ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଆଜି ହଉଛି ନବମୀ, ଆଷାଢ କୃଷ୍ଣ ନବମୀ, ଅଣସର ନବମୀ କୁହାଯାଇଥାଏ। ଆପଣ ଆଜି କିଛି ସ୍ପେଶାଲ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଯଦି, କାର୍ଯ୍ୟ କରିବା ପୂର୍ବରୁ ଗୁଜୁରାତି ପ୍ରସାଦ ରୂପରେ ଖାଇକି କାର୍ଯ୍ୟ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହଉଛି 5ଟା 9, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 6ଟା 50ରୁ 8ଟା 30, 10ଟା 10ରୁ 11ଟା 10, 2ଟାରୁ ଅପରାହ୍ନ 5ଟା। ଏଇ ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହବ। ଗୃହର ମୁଖ୍ୟ ଦ୍ୱାରରେ ଆଜି କିଛି ଅଁଳା ପତ୍ରର ତୋରଣ ଟାଙ୍ଗନ୍ତୁ, ବାସ୍ତୁ ଦୋଷ ଦୂର ହବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଯେଉଁମାନେ ଶିବ ଭକ୍ତ, ଶିବ ଭଗବାନଙ୍କୁ ବି ସ୍ପେଶାଲି ପୂଜା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଶୁଣନ୍ତୁ, ଆପଣଙ୍କ ଲାଇଫର ଅନେକ ପ୍ରୋବ୍ଲେମ ସର୍ଟ ଆଉଟ ହେଇଯିବ। ଆମର ଜାତକ ଚକ୍ରରେ ଯୋଉ ଗୃହର ଅଧିପତି, ସେଇ ଗୃହର ଅଧିପତି ସେଇ ଘରେ ରହିଲେ ସେ ଘର ବହୁତ ପାୱାରଫୁଲ ହେଇଯାଇଥାଏ। ଭାଗ୍ୟ ଘରର ଅଧିପତି ଯଦି ଭାଗ୍ୟ ଘରେ ରହିବେ, ସେଟା ମହାଭାଗ୍ୟ ହେଇଯାଇଥାଏ। ଲଗ୍ନାଧିପତି ଲଗ୍ନରେ ରହିଲେ ସେଇ ବ୍ୟକ୍ତି ପୁନଶ୍ଚ ପୁଣି ସେଇ ଘରେ ଜନ୍ମ ହେଇଛନ୍ତି। ସପ୍ତମାଧିପତି ସପ୍ତମରେ ରହିଲେ ଯିଏ ତାଙ୍କର ପାର୍ଟନର ଥିଲେ, ଲାଇଫ ପାର୍ଟନର, ପୁନଶ୍ଚ ସେଇ ଆସିଛନ୍ତି ଲାଇଫ ପାର୍ଟନର। ତେଣୁ ମହାବଳୀ ହେଇଯାନ୍ତି ସେଇ ଗୃହର ଅଧିପତି ସେଇ ଗୃହରେ ରହିଲେ। ଆପଣ ସେଇ ଘରଟା ଯୋଉ ଘର ରିଲେଟେଡ, 10th house ର ଓନର 10th ହାଉସରେ ରହିଲେ, ପ୍ରିଭିୟସ ଲାଇଫରେ ବା ପାଷ୍ଟ ଲାଇଫରେ ଯୋଉ କର୍ମ କରିଥିଲେ, ଏ ବର୍ଷ ଏଇ ଜନ୍ମରେ ସେଇ କର୍ମ କରୁଛନ୍ତି। ଯଦି ସପ୍ତମାଧିପତି ସପ୍ତମରେ ରହିଛନ୍ତି, ବକ୍ର ହେଇଯାଇଛନ୍ତି, ଆପଣ କମିଟମେଣ୍ଟ କରିଥିଲେ ଆଉ ମ୍ୟାରେଜ କରିନାହାନ୍ତି, ଏଇ ଲାଇଫରେ ତାକୁ ମ୍ୟାରେଜ କରିବେ। ଏଣୁ ଗୃହ ବଳି ହେଇଯାଆନ୍ତି ଅଧିକ, ଏଟା ମହାବଳି ହେଇଯାଆନ୍ତି ସେଇ ଗୃହର ଅଧିପତି ସେଇ ଘରେ ରହିଲେ। ଇଏ ଅତ୍ୟନ୍ତ ଶୁଭ ହେଇଥାଏ। ଗୋଟିଏ ଦିନକୁ ଆପଣ ଯଦି ବହୁତ ଭଲ କରିବାକୁ ଚାହୁଁଛନ୍ତି, କାରଣ ଆଜି ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ମତେ ଏଇ ଦିନ ଯେମିତି ଭଲ ରହିବ, ଏଇଟା ଯଦି ଆପଣ ଭାବୁଛନ୍ତି, ଯେତେବେଳେ ଉଠିଲେ ଫାଷ୍ଟ ଆପଣ ଭାବିବେ ଯେ ଆଜି ଦିନ ମତେ ବହୁତ ଭଲ ରହିବ, ପଞ୍ଚଦେବତାଙ୍କୁ ଫାଷ୍ଟ ନମସ୍କାର କରିବେ। ଆଉ ଫାଷ୍ଟ ପୂଜା ପଞ୍ଚଦେବତାଙ୍କୁ କରିବେ। ପଞ୍ଚଦେବତା ହେଲେ ଗଣେଶ, ମହାଦେବ, ମା ଦୁର୍ଗା, ବିଷ୍ଣୁ ଭଗବାନ ଆଉ ସୂର୍ଯ୍ୟ ଭଗବାନ। ଏତିକଙ୍କ ନାମରେ ଫାଷ୍ଟ ଉଠିଲା କ୍ଷଣି ତାଙ୍କ ନାମ ଉଚ୍ଚାରଣ କରିକି ନମସ୍କାର କରିବେ ଆଉ ତାଙ୍କୁ ଠାରୁ ଆଶୀର୍ବାଦ ନେବେ। ଆଉ ଫାଷ୍ଟ ପୂଜା ଏଇ ପାଞ୍ଚ ଜଣଙ୍କୁ କରିବେ, ଦେଖିବେ ସେ ଦିନର ବହୁତ କିଛି ବଡ ଚେଞ୍ଜ ହବ।